ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ମୁଁ ବି ଟିକେ ଖରାପ ଅଛି। ସାଙ୍ଗମାନେ ଆଜି ଆମ ବିଲ କାମ ଆରମ୍ଭ ହେବାରୁ ମୁଁ ବିଲ ଦେଖିବାକୁ ଯାଉଛି। ବିଲରେ ପାଣି ଅଛି କି ନା ଟିକେ ଚେକ୍ କରିକି ପଳେଇ ଆସିବି। ବାଟରେ ଗଲାବେଳେ ଦେଖିଲି ଗୋଟେ ହତାଶ ପ୍ରେମିକ ତା ଗାର୍ଲଫ୍ରେଣ୍ଡ ସହିତ କଥା ହଉଥିଲା। ମତେ ଯେତେବେଳେ ଦେଖିଦେଲା, ଦେଖିକିରି ତାର ମୋବାଇଲଟା ପକେଟରେ ପୁରାଇ ଦେଲା। कारण नरेंद्र मोदी है। ତାପରେ ଆମେ ମିଶିକି ହତାଶ ପ୍ରେମିକ ସହିତ ହୁଡ଼ାରେ ଚାଲିଲୁ। ହୁଡ଼ା ହୁଡ଼ା ଗଲୁ। ହୁଡ଼ାରେ ଗଲାବେଳେ ଯେତେବେଳେ ପାଣିକୁ ଟିକେ ଦେଖିଲି, ବେଙ୍ଗମାନେ ବହୁତ କଷ୍ଟରେ ଥିଲେ କାହିଁକିନା ପାଣି ଶୁଖି ଯାଇଥିଲା। क्या बात है सर, क्या बात है सर, क्या बात, ये बात है। ମୁଁ ଡେରି ନ କରି ସାଙ୍ଗେ ସାଙ୍ଗେ ପାଣିକୁ ଛେକିଦେଲି। ଛେକିଦେଲା ପରେ ବେଙ୍ଗମାନେ ଆହୁରି ବହୁତ ଖୁସି ହେଇଗଲେ। ହେଲେ ବେଙ୍ଗମାନେ ଜାଣିନାହାନ୍ତି ଯେ କାଲି ସେମାନେ କାଦୁରେ ଗୁଣ୍ଡା ହବ, ସବୁ ଉଲ୍ଟି ଉଲ୍ଟି ପଡ଼ବେ। ଫାଇନାଲି ମୋର କାମ ସରିଗଲା। ମୁଁ ଟିକେ ବିଲ ମଝିରେ ବୁଲାବୁଲି ହେଲି। ଭିଡ଼ିଓଟା ଭଲ ଲାଗିଲା ଟିକେ ଲାଇକ୍ କମେଣ୍ଟ ଟିକେ ଭଲରେ ଠକିକିରି ଯିବେ। ରହିଲି, ଜୟ ଜଗନ୍ନାଥ।